दुनिया रे आजकल गोटे ट्रेंड चलती कि मैरेज कर दियो तापरे गोटे छुआ जन्म कर दियो बास किसी हजबैंड वाइफ भितर किसी पाटितुंड है देन डाइवोर्स नहीं जाओ किंतु एटा कि भावती जे डाइवोर्स नेला परे से छुआ उपरे छुआर फ्यूचर उपरे कौन इम्पैक्ट पड़ो एମାନେ ଭାବନ୍ତି ହଁ କୋର୍ଟ ତ ଦେଇଦେଲା ଡିସିସନ୍ ଦେଇଦେଲା କି ତାକୁ ହଜବେଣ୍ଡ ସମ୍ଭାଳିବ ଏତେ ଦିନ ୱାଇଫ୍ ସମ୍ଭାଳିବ ଏତେ ଦିନ କିନ୍ତୁ ଏଇଟା ଏମାନେ ସମସ୍ତେ କେହି ଭାବୁନାହାନ୍ତି କି ଗୋଟେ ବାପା ମା ମ୍ୟୁଚୁଆଲ ରହିଲେ ଛୁଆର ଉପରେ କ'ଣ ଇମ୍ପାକ୍ଟ ପଡ଼େ ଆଉ ଗୋଟେ ବାପା ମା ଯଦି ସେପାରେଟ୍ ହେଇଯିବ ଛୁଆ ଉପରେ କ'ଣ ଇମ୍ପାକ୍ଟ ପଡ଼େ ତ ମୋର ଖାଲି ଏତିକି ରିକ୍ୱେଷ୍ଟ ଯଦି ଆପଣ ଆପଣଙ୍କ ଛୁଆକୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ସମ୍ଭାଳି ପାରିବେନି ରେସ୍ପନ୍ସିବିଲିଟି ନେଇପାରିବେନି ତାହେଲେ ଆପଣ ମ୍ୟାରେଜ୍ କରନ୍ତୁନି ଯଦି ଆପଣ ସେକ୍ସ କରିବା ପାଇଁ ମ୍ୟାରେଜ୍ କରୁଛନ୍ତି ସେକ୍ସ କରିବା ପାଇଁ ଅଲଗା ଜାଗା ଅଛି ଆପଣ କରିପାରିବେ କିନ୍ତୁ ମ୍ୟାରେଜ୍ କରନ୍ତୁନି କାହାର ଲାଇଫ୍କୁ ନଷ୍ଟ କରନ୍ତୁନି କି ଗୋଟେ ନୂଆ ଜୀବନକୁ ଆଣିକିନା ଦୁନିଆରେ ନଷ୍ଟ କରନ୍ତୁନି ବାସ୍ ଏତିକି ଖାଲି ଅନୁରୋଧ ଆଉ କିଛି କହିବାକୁ ଚାହୁଁନି ଆପଣମାନେ ବହୁତ ବୁଝିବାର